मौसा केमती लागुची बहुत भलो आइछ ना मु आपन को जा कथा पचार नथिले माने आपन को मूड केमती अछि मौसा काली आपन को चंदन एते इंसल्ट कले सेति पाए मौसा मु आपन को दुखी करबा पई चाहु नथिले किंतु आपन को के इंसल्ट कले मते भारी कष्ट लागे तो सेत लागि मु बाध्य हे पचारि देले चाहो परछा दे तते मु अपमान पे दुख लागछ कष्ट लागछ ओ कथाटा तो पूछि परछ किंतु मो निज पु पे कौन न करते इतने भल पाई कि मुहर जवाब दला मत अपमानित कला मऊसा आप चंदन को खराब भावुं कि मऊसा ए चंदन कर भूल कौन मऊसा आप भल भाव जानते चंदन कर मुंड एवं पर्यंत भी भल है आ पूर्व कथा को से एबे पर्यंत भी मन पक पा तेणु एमती परिस्थिति आपर अभिमान करवाटा आद उचित नुहे मौसा ता छड़ा कालीर जो अप्रीतिकर परिस्थिति घटला आई घटला छाड़ू ना मौसा जिते जहाँ भी सीता आपण स्त्री आपने घर बाहर करदे पारे ना कि हाँ आपण जदि मो ऊपर विश्वास रखिबे ताले सब कथा पुणी पूर्व परि चलिबो चंदन आपण को सम्मान देबे आपण को सॉरी भी कहिबे किंतु ए सब पई आपण को मो कथा मानिबा पई पड़िबो कौन करियो पड़िबो ना आपण आगो मते कथा दियो आपण मो ऊपर विश्वास रखिबे मु जहा कहिबे आपण मो कथा मानिबे ताहले जे मु आपण को कहिबे ठीक अछि मु तते कथा दउ छी तू जहा कहिबो मु सही हे करबि एमिति कि स्वतः अपेक्षा तो कथा प्रति मु अधिक गुरुत्व देब बा मौसा एतरे तो मते ओ केहि भी अटकै परिबे मु मो टार्गेट निश्चय अचीव करबि कहब एथर कौन करियो पड़िबो आपण को किछि करबा पई पड़िबनी मौसा जहा करबि मु करबि ता छोड़ा जदि भविष्य रे किछि सहाय्य दरकार पड़े ताल त आपण मते कथा दे सारि छथि मु जहा कहबि आपण से सब कथा को निश्चय मानिबे ताले एबे ते बेस्त काहे के उचंति मौसा सब कथा मु ऊपर छाड़ दे आपण निश्चिंत रे बसि रहंतु ठीक अछि मो आशीर्वाद तो ऊपर अछि तू तो कामरे सफल काली अधा राति पर्यंत बुले बुले बाबू एपर्यंत निदर सोचंत डाकिले भी निद भांगुनी अच्छा तो चेपे पने कर्मचारी आंगुटा बुड़े दे सेठी ठे हस तुम ओ ताले तुम एमती कल ठीक अच्छे रही था तुमको दौच मु
ଏଥର କୁଆଡ଼େ ଯିବ? କହ, ସକାଳୁ ସକାଳୁ ଗରମ ଚାରେ ମୋ ଆଙ୍ଗୁଠା ବୁଡ଼େଇ ଦେଇ ଯେଉଁ ଭୁଲ କରିଛ, ତା ପାଇଁ ପନିସମେଣ୍ଟ କିଏ ପାଇବ? ପାଇବ ନା? ଆଚ୍ଛା ବହୁତ ଚାଲ, ଭୁଲ କରିଦେବ, ପନିସମେଣ୍ଟ ପାଇବା କଥା ପଡ଼ିଲା ବେଳକୁ ହାତ ଯୋଡ଼ି ଭୁଲ ମାଗିବ ନାହିଁ, କେବେ ବି ତୁମକୁ ଛଡ଼ାଯିବ, ତମେ ଭୁଲ କରିଛ ମାନେ ତମକୁ ପନିସମେଣ୍ଟ ନିଶ୍ଚୟ ମିଳିବ। ଆଜି ସିନା ତୁମେ ଖସିଗଲ ଲକ୍ଷ୍ମୀ, କିନ୍ତୁ ଭବିଷ୍ୟତରେ ଏଭଳି ଭୁଲ ପାଇଁ ତୁମକୁ ମୁଁ କେବେ ବି କ୍ଷମା କରିବିନି। ମା, ତୁଳସୀ ଆଉ ଚନ୍ଦନ ଦେ, ନିଅନ୍ତୁ ମା, ଦେ। ବିନା ତୁଳସୀ ଆଉ ଚନ୍ଦନର ଜଗନ୍ନାଥଙ୍କ ପୂଜା କ'ଣ କେବେ ସମ୍ଭବ ହେଇପାରେ? ଆଜି ପ୍ରଥମ ଥର ପାଇଁ ଜଗନ୍ନାଥଙ୍କର ପାଖରେ ମୁଁ ତୁଳସୀ ଆଉ ଚନ୍ଦନ ଅର୍ପଣ କରିବି, ଆଉ ବଡ଼ ଠାକୁରଙ୍କ ପାଖରେ ତୁମ ଦୁଇ ଜଣଙ୍କ ପାଇଁ ଢେର ସାରା ଆଶୀର୍ବାଦ ବି ମାଗିବି। ମା, ଆପଣଙ୍କ ଆଶୀର୍ବାଦ ଜଗନ୍ନାଥଙ୍କ ଆଶୀର୍ବାଦ ଠାରୁ ବି ଆହୁରି ବଡ଼। ତୁ ଯା ମା, ଯା, ଏ ଘରେ ପ୍ରତି ମୁହୂର୍ତ୍ତରେ ଆମ ପଛେ ପଛେ ବିପଦ ଲାଗି ରହିଛି, କେହି ଯଦି ଆମ ଦୁଇ ଜଣଙ୍କୁ ଏଠି ଦେଖିଦେବ ନା, ବହୁତ ବଡ଼ ଅସୁବିଧା ହେଇଯିବ। ଯାହାତୁ ମା, ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଚାହୁଁଛି, କାଲି ମୋରି ପାଇଁ ଆପଣ ସମସ୍ତଙ୍କ ସାମ୍ନାରେ ଅପଦସ୍ତ ହେଇଛନ୍ତି। ସେଥିରେ ତୋର କିଛି ଭୁଲ ନାହିଁ, ମୋ ମା, ମା ହିଁ ତୁମ ଦୁଇ ଜଣଙ୍କର ଖୁସିକୁ କେମିତି ଆଡ଼େଇ ଯାଇଥାନ୍ତି। ହଁ, ଅବଶ୍ୟ ତୁମମାନଙ୍କର ଡେରି ଦେଖି ମୁଁ ଟିକେ ଚିନ୍ତାରେ ପଡ଼ିଯାଇଥିଲି। ମା, ସେଇଥିପାଇଁ ଆମର ବି କିଛି ଭୁଲ ନାହିଁ, ଆମେ ଜଲ୍ଦି ଫେରିବାକୁ ଚାହୁଁଥିଲୁ, କିନ୍ତୁ ବାଟରେ ଏହାଙ୍କ ଗାଡ଼ିଟା ଖରାପ ହୋଇଗଲା। ବର୍ଷା ବି ବହୁତ ଜୋର ହେଉଥିଲା ମା, ଆମେ ଯାହାକୁ ବି ଲିଫ୍ଟ ମାଗୁଥିଲୁ କେହି ବି ଆମକୁ ଲିଫ୍ଟ ଦେଉନଥିଲେ। ଶେଷରେ ଗୋଟେ ଅଟୋରେ ବସି ଆମେ ଆସିଲୁ, ଆଉ ଘରେ ପହଞ୍ଚିଲା ବେଳକୁ ଏତେ ସବୁ ସମସ୍ୟା ହେଇସାରିଲାଣି। ଏସବୁ ପରେ ବି ମୁଁ ତୋ ଉପରେ ବହୁତ ଖୁସି ମା, କାହିଁକି ଜାଣିଛୁ? ଏଇ ଅବସ୍ଥାରେ ବି ଚନ୍ଦନ ତତେ ଗ୍ରହଣ କରିଛି, ଆଉ ମୁଁ ଭଲ ଭାବରେ ଜାଣେ
ତୁ ଯେତେବେଳେ ଚନ୍ଦନ ପାଖେ ପାଖେ ଅଛୁ ମୋ ପୁଅର କିଛି ବି ହବନି। ଦେଖିବୁ ଚନ୍ଦନ ଶୀଘ୍ର ଭଲ ହୋଇଯିବ ଆଉ ତାର ସ୍ମରଣ ଶକ୍ତି ଖୁବ୍ ଜଲ୍ଦି ଫେରି ଆସିବ, ଏଇଟା ମୋର ବିଶ୍ୱାସ। ଯା ମା ଯା, ତମ ଦୁଇ ଜଣଙ୍କ ଉପରେ ମୋର ଆଶୀର୍ବାଦ ସବୁବେଳେ ରହିଥିବ। ଯା ତୁ। ଆଶା, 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 ଇଏ କ'ଣ? ଆଶାଙ୍କୁ ତ ମୁଁ ଆଗରୁ ବହୁତ ଥର ଦେଖିଛି, କିନ୍ତୁ ଆଜି ଆଜି ସେ ଏତେ ସୁନ୍ଦର ଦେଖାଯାଉଛନ୍ତି କାହିଁକି? ନା ନା ଥାଉ, ବିଚାରେ ବହୁତ ନିଦରେ ଶୋଇଯାଇଛନ୍ତି, ତାଙ୍କୁ ନିଦରୁ ଉଠାଇବାଟା ଠିକ୍ ହେବ। ଥାଉ, ଅନ୍ୟମାନଙ୍କୁ କେମିତି ଏନକରେଜ କରାଯାଏ ସେଇଟା ତ ଆପଣଙ୍କଠୁ ହିଁ ଶିଖିବା କଥା। ଆଉ ଆଶା, ତତେ ବି ମାନିବା ପାଇଁ ପଡ଼ିବ, ପରିସ୍ଥିତିରୁ ଫାଇଦା ଉଠେଇ ଅନ୍ୟମାନଙ୍କୁ କୁହାବୁଲା କରି କେମିତି ପଟେଇବା ପାଇଁ ହୁଏ ସେ ବିଦ୍ୟାରେ ତ ତୁ ପାରଙ୍ଗମ। ଆରେ ଆରେ ଆରେ, ଦିଜଣ ତାହେଲେ ଏ ଭିତରେ ଏତେ ଆଗେଇ ଗଲଣି, ଜଣଙ୍କୁ କହିଲା ବେଳକୁ ଆଉ ଜଣଙ୍କୁ ଭାରି ବାଧୁଛି। ଆଜିକାଲି ବୋଧେ ମୋ ଆଶା ବିଷୟରେ ବହୁତ କିଛି ଭାବିବା ଆରମ୍ଭ କରିଦେଲେ। ନିଅନ୍ତୁ ନନ୍ଦ ବାବୁ, ନନ୍ଦୁ ବାବୁ ଗୋଟେ କଥା କହିବି କହିବି ଭାବି ନଟ୍ କହି ମାନେ କହିପାରୁନି, କଥା କ'ଣ କି ଆପଣ ଆଜିକାଲି ଆଉ ବାରଆଡ଼େ ନଟ୍ ଗୋଇଂ ମାନେ ଯାଉନାହାନ୍ତି? ନାଇଁ ମାନେ ବାର କଥା ଛାଡ଼ନ୍ତୁ, ଆଜିକାଲି କଫି ଦୋକାନ ଆଡ଼େ ବି ଯାଉନାହାନ୍ତି, ମାନେ କ'ଣ କଫି ପିଆ ଛାଡ଼ିଦେଲେନି କି? ସତ କହିବାକୁ ଗଲେ ମକରା ଯୁଗଟା ଭାରି ଖରାପ ହେଇଗଲା, ସୋସାଇଟିରେ ଅଭଦ୍ରଙ୍କ ସଂଖ୍ୟା ବଢ଼ିଗଲା। ଯାହା କହିଲେ ନନ୍ଦୁ ବାବୁ ଏକଦମ କରେକ୍ଟ କଥା କହି, ଏ ଅଭଦ୍ର ଗୁଡ଼ାକ ଆଜିକାଲି ରାସ୍ତାଘାଟ ସହର ବଜାର ଗଳି କନ୍ଦି କଫି ଦୋକାନ ଚା ଦୋକାନ ଚାରିଆଡ଼େ ମାତି ମାନେ ମାତି ଗଲେଣି। ତା ଛଡ଼ା ଆପଣଙ୍କର ସମୟ ଆଜିକାଲି ଆଉ ଭଲ ନାହିଁ ନା? ନହେଲେ ସେଦିନ କ'ଣ ଚନ୍ଦନ ହାତରୁ ଟଙ୍କରା? ନାଇଁ ମାନେ ମୁଁ ଏମିତି ମଞ୍ଜି କଥାଟାକୁ ମନେ ପକାନି ମକରା,
ସେ ଚନ୍ଦନ ନାଁ ଶୁଣିଲେ ମୋ ରକ୍ତ ଏବେ ବି ଗରମ ହେଇଯାଉଛି ମୋ ଖରାପ। ଓ ଛାଡ଼ନ୍ତୁ ନନ୍ଦୁ ବାବୁ ଛାଡ଼ନ୍ତୁ, ସେସବୁ କଥା ଭାବି କିଛି ଲାଭ ନାହିଁ, ନଟ୍ ପ୍ରଫିଟ। ଆପଣ ଯଦି ଆଉଥରେ କେବେ ଚନ୍ଦନ ସହିତ ଦେଖା ହେଇଯିବ ତାହେଲେ ଟକରା ଟକିରି ପାଟିତୁଣ୍ଡ ଫେରେ ମାଡ଼ ଖାଇ ଘରକୁ ଆସି କ'ଣ ଫାଇଦା ହେବ କହିଲେ? ଲିଭ୍ ଇଟ୍। ନାଇଁ ମକର, କୂଟନୀତି କହୁଛି ଶତ୍ରୁକୁ କଳେ ବଳେ କୌଶଳେ ପରାସ୍ତ କର, ଆଉ ଚନ୍ଦନର ସବୁ ବଳ ହେଉଛି କେବଳ ଜଣେ, ସେ ହେଉଛି ତୁଳସୀ। ଯଦି କୌଣସି ପ୍ରକାରେ ତୁଳସୀର ଖବର ମିଳିଯାଆନ୍ତା ତାହେଲେ କାଳୁ ହଁ କାଳୁ ହଠାତ୍ ଏମିତି କାହିଁକି ମନେ ପକେଇଲି? ଭାଇ ତୁଳସୀର ଖବର ମିଳିଯାଇଛି ଭାଇ। ଭାଇ ତୁଳସୀର ଖବର ମିଳିଯାଇଛି ଭାଇ। କ'ଣ କହିଲୁ? ତୁଳସୀ ତୁଳସୀର ଖବର ମିଳିଛି? ଯାହା କହୁଛି ସତ କହୁଛି, ଖବର ଏକଦମ ପକ୍କା ଭାଇ। କେଉଁଠି କହ, ସେ କେଉଁଠି? ସେ ତାଙ୍କ ଘରେ ଅଛି। କାଲି ଉପରବେଳାଠୁ ମୁଁ ଲକ୍ଷ୍ୟ କରୁଛି ସତ୍ୟ ସାର୍ଙ୍କ ଘରେ ଗୋଟେ ପୁଅ ଆଉ ଗୋଟେ ଝିଅ ବୁଲାବୁଲି କରୁଛନ୍ତି। ମୋତେ ଲାଗୁଛି ସେ ଝିଅ ନିଶ୍ଚୟ ତୁଳସୀ। ବୁଝିଲୁ ମକରା, କାଳୁ କହିବା ଅନୁସାରେ ସତ୍ୟ ମଉସାଙ୍କ ଘରେ ପୁଅ ଝିଅ ଦୁଇ ଜଣ ଆସିଅଛି। ଯଦି ମୋ ଅନୁମାନ ମିଛ ନ ହୋଇଥାଏ ତାହେଲେ ସେ ଝିଅଟା ନିଶ୍ଚୟ ତୁଳସୀ ହେଇଥିବ। ମାନେ ନନ୍ଦୁ ବାବୁ ହଜିଲା ବଳ ତ ଖୋଜିଲା ନାହିଁ। ମାନେ ମୁଁ କ'ଣ କହିଛି, ଆପଣ ତ ତୁଳସୀକୁ ଦିନ ରାତି ଅନିରା ରହି ଖୋଜିଂ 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 ନଟ୍ ପାଇଁ, ଆଜି ସେଇ ତୁଳସୀ ଆପଣଙ୍କ ନେଟୱାର୍କ ଭିତରେ। ହଁ ତୁ ଠିକ କଥା କହୁଛୁ, ଯଦି ସତରେ ତୁଳସୀ ସତ୍ୟ ମଉସାଙ୍କ ଘରକୁ ଫେରି ଆସିଥାଏ ତାହେଲେ ତାକୁ ହାସଲ କରିବାକୁ ମୋତେ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। ଏ କଥା ମୋତେ ଆଉ କ'ଣ ବୁଝେଇ, ମାନେ ମୁଁ କ'ଣ ଆଉ ଜାଣିପାରୁନି। ଆପଣଙ୍କ ଲୋକମାନେ ଡାହାଣ କୁକୁର ଭଳିଆ ଚାହିଁ ବସି ଠିକ ଅନୁମାନ କରୁଛୁ ମକା, ମୁଁ ମୋ ଲୋକମାନଙ୍କୁ ଲଗେଇ ସତ୍ୟ ମଉସାଙ୍କ ଘରୁ ତୁଳସୀକୁ ଉଠେଇ ଆଣିବାକୁ ମୋତେ ମାତ୍ର 5 ମିନିଟ ଲାଗିବ। ତାହେଲେ ହ୍ୱାଇ ୱେଟିଂ, ଅପେକ୍ଷା କାହିଁକି, ଉଠେଇ ଆଣନ୍ତୁ ସାର୍। ଶୁଭତ୍ୟ ଶୀଘ୍ର ଉଠେଇ ଆଣନ୍ତୁ ନନ୍ଦୁ ବାବୁ, ଉଠେଇ ଆଣନ୍ତୁ ସେଇ ତୁଳସୀକୁ। ମୁଁ ଏଣେ ବାଜାବାଲା ଆଉ ମାଇକବାଲାଙ୍କୁ ବି ଖବର ଦେଇଦେଉଛି, ଏକା ଦିନଟେ ବାହାଘରଟା ସାରି ମାନେ କରିଦେବା, ଆଉ ଆପଣଙ୍କର ବହୁତ ଦିନର ଅବଶସ୍ତା ବି ମେଣ୍ଟିଯିବ, ମାନେ ମେଣ୍ଟି। ନାଇଁ ମକର, ତୁ ଯାହା କହୁଛୁ ସତ କଥା କହୁଛୁ ଯେ, ହେଲେ ତା ସାଙ୍ଗ ଗୋଟେ ପ୍ରୋବ୍ଲେମ ଅଛି। ପ୍ରୋବ୍ଲେମ ମାନେ ୱାଟ ପ୍ରୋବ୍ଲେମ? ଆପଣ ଯଦି କହିବେ ମୁଁ ଆପଣଙ୍କ ବାପା ସହିତ ବି କଥା ହେଇ, ଡୋଣ୍ଟ ୱରି। ବୋକାଙ୍କ ଭଳି କଥା କହନି ମକର, ମୁଁ ତାକୁ କଳେ ବଳେ କୌଶଳେ ଯେମିତି ହାସଲ କରିବ ବାପାଙ୍କ କଥା ଜଣେଇବା କିଛି ଦରକାର ନାହିଁ। ସରି ନନ୍ଦୁ ବାବୁ, ଭୁଲ ହେଇଗଲା। ହେଲେ ଯୋଉ ପ୍ରୋବ୍ଲେମ କଥାଟା କହିଲେ ସେଇଟା କ'ଣ ପ୍ରୋବ୍ଲେମଟା ହେଲା? କାଳୁର କହିବା ଅନୁସାରେ ସେ ଘରକୁ ଗୋଟେ ପୁଅ ଆଉ ଗୋଟେ ଝିଅ ଆସି ରହୁଛନ୍ତି, ଆଉ ଝିଅଟା ଯଦି ତୁଳସୀ ହେଇଥାଏ ତାହେଲେ ସେ ଟୋକାଟା କିଏ? ଚନ୍ଦନକୁ ହରାଇବା ପରେ ତୁଳସୀ ତା ନିଜ ସୁରକ୍ଷା ପାଇଁ କାହାକୁ ଗୋଟେ ଧରମ ଭାଇ କରିବାକୁ ଭୁଲୁନି ତ? ଶୁଇଛି। ଓ ମାଇ ଗଡ଼।
ମୁଁ ଏତେବେଳ ପର୍ଯ୍ୟନ୍ତ ଶୋଇ ବୁଲି ବେଟି ବିଶ୍ୱ ମୁଁ ଏତେ ସମୟ ଶୋଇ ପଡ଼ିଲି ଅଥଚ ତମେ ମୋତେ ଟିକେ ଉଠେଇଦେଲନି ମୁଁ ତମକୁ ଉଠେଇବା ପାଇଁ ତମ ରୁମ୍କୁ ଆସିଥିଲି ତାପରେ ଭାବିଲି ଏତେ ସକାଳୁ ଉଠେଇ ତମେ କ'ଣ ବା କରିବ ପୁଣି ଫେରିବ କ'ଣ କହିଲ ବିଶ୍ୱ ଏତେ ସକାଳୁ ଉଠି ମୁଁ କ'ଣ କରିବି ଆରେ ବାବା ମୁଁ ତ ଏ ଘରକୁ ଆସିଛି ମଉସାଙ୍କର ସେବା କରିବା ପାଇଁ ମଉସା ଭଲ ହେବା ପର୍ଯ୍ୟନ୍ତ ଏ ଘରେ ସବୁ କାମ ମୁଁ କରିବି କିନ୍ତୁ ମୋତେ ତ ଲାଗୁଛି ତମେ ମୋର ସେବା କରିବା ଆରମ୍ଭ କରିଦେଲଣି କିନ୍ତୁ ବିଶ୍ୱ ବୋଉ ଯଦି ଏକଥା ଜାଣିବ ନା ତାହେଲେ କ'ଣ ହବ ଜାଣିଛ ସିଧା ମୋ ତଣ୍ଟି ଚିପି ମାରିଦେବ ହଉ ହେଲା ହେଲେ ଏକଥା ମାଉସୀ ଜାଣିବେ କେମିତି ମୁଁ କହିଲେ ସିନା ତମ ଦୁଇ ଜଣଙ୍କ ଭିତରେ ଏତେ ସାଙ୍ଗ ଦୋସ୍ତି ଅଛି ଏତେ ଭଲ ପାଇବା ଅଛି ଏକଥା ଦେଖି ମୋତେ ବହୁତ ଖୁସି ଲାଗିଲା ହଁ ବୋ ପ୍ରକୃତରେ ଲକ୍ଷ୍ମୀ ବହୁତ ଭଲ ତାଙ୍କରି ପାଇଁ ତ କେବଳ ତାଙ୍କରି ପାଇଁ ମୁଁ ଆଜି ବଞ୍ଚିବାର ଖୁସିକୁ ଅନୁଭବ କରିପାରୁଛି ତ ମୋତେ କ୍ଷମା କରିଦିଅ କ୍ଷମା କ୍ଷମା କ'ଣ ପାଇଁ କ'ଣ କରୁଛୁ ତୁ